କୂଳ ଖାଉଛି ବୁଢ଼ା ବଳଙ୍ଗ, ବିପଦରେ ତିନୋଟି ଗାଁ, ସବୁ ଜାଣିବି ନିରବ ପ୍ରଶାସନ, ଆଡ଼ିବନ୍ଧ ବାନ୍ଧିବା ପ୍ରତିଶ୍ରୁତି ପାଲଟିଛି ପାଣିର ଗାର, ଗାଁ ଆଡ଼କୁ ମାଡ଼ି ଆସୁଛି ନଦୀ, ଭୟରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ତିନୋଟି ଗାଁ। ବାଘୁଆପାଳ ଗାଁ ଦେଇ ବହି ଯାଇଥିବା ବୁଢ଼ା ବଳଙ୍ଗ ନଦୀ କୂଳ ଖାଉଛି, ମାଟି ଓତଡ଼ା ଖସୁଥିବା ବେଳେ ବନ୍ୟା ଯୋଗୁଁ ସ୍ଥିତି ଆହୁରି ସଙ୍ଗୀନ ହେବାର ଲାଗିଛି। ଚାରି ବର୍ଷ ହେବ ଆଡ଼ିବନ୍ଧ ବାନ୍ଧିବା ପାଇଁ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଦିନକୁ ଦିନ ଏହି ବୁଢ଼ା ବଳଙ୍ଗ ନଦୀର ଆଡ଼ିବନ୍ଧ ଖାଇଯାଉଥିବାରୁ ଗ୍ରାମବାସୀ ଏବେ ବିପଦ ସଙ୍କୁଳ ଅବସ୍ଥାରେ ଏବଂ ତୁରନ୍ତ ପଥର ପେଞ୍ଚି କରାଯାଉ ବୋଲି ଦାବି କରିଛନ୍ତି। ଏଟା ହେଲା ବୁଢ଼ା ବଳଙ୍ଗ ନଦୀ। ଏହି ନଦୀ କୂଳରେ ତିନିଟା ଗାଁ ଜନଶୂନ୍ୟ ହୋଇଯାଇଛି, ମୁକ୍ତାପୁର, ନୀଳକଣ୍ଠପୁର, କୁଆପାଳ। ତା ଲାଗିକିରି ଏଇଟା ଅଛି ଆମର ବାଘୁଆପାଳ। ବାଘୁଆପାଳ ଗୋଟେ ଏଲାଇପଣ୍ଟ ହୋଇଥିଲା, ଏଲାଇପଣ୍ଟ ଦେଖୁଣୁ ଭଗ୍ନ ଅବସ୍ଥାରେ ଅଛି, ତା ପାଇପ୍ ଗୁଡ଼ା ବି ନାହିଁ, ଚାଷ ଜମି ବି ନାହିଁ। ଦୁଇରେ ଆମ ଗାଁଟା କେତେ ନିକଟ ଆସିଗଲା ନଦୀ, ଗାଁ ରହିବା ଭଳିଆ ଦେଖାଯାଉନି, ଗାଁ ଏକଦମ ଭାଙ୍ଗିବାକୁ ଆସିଗଲାଣି। ଏବଂ ଏପଟେ ଗୋଟେ ମୁକ୍ତାପୁର ବୋଲି ପୋଖରୀ ଅଛି, ସେଇ ପୋଖରୀ ସଜା ଦେଇ ଗୋଟେ ଏଇ ନଦୀରେ ଯେତେ ବଢ଼ିଯାଏ ପାଣି ଏଠାରେ ପାସ୍ କରେ ଏବଂ ଏହା ଦ୍ୱାରା ବହୁତ ଅସୁବିଧା ରହୁଛୁ। ଗ୍ରାମବାସୀମାନେ ବହୁତ ମାନେ ଇଏରେ ଅଛନ୍ତି। ତେସ୍ତରୀ ଜାଲ ବନ୍ୟା ପରେ କୁଆପାଳ ଗାଁର କିଛି ଲୋକ ଥିଲେ, ଆମେ ଦେଖିବା ଭିତରେ ସେମାନେ ଅନ୍ୟ ସ୍ଥାନକୁ ପଳାଇଗଲେ। ନଦୀ ବହୁତ ଦୂରରେ ଥିଲା, ପ୍ରାୟ ଗୋଟେ କିଲୋମିଟର ଦୂରରେ ଥିଲା, ଘୁଞ୍ଚି ଘୁଞ୍ଚି ଏପର୍ଯ୍ୟନ୍ତ ଆସିଲାଣି, କୂଳ ଖାଇଯାଉଛି, ଯାହାଫଳରେ କି ଆମର ଚାଷ ଉଜୁଡ଼ି ଯାଉଛି, ପରିବା ଚାଷ ହୋଇପାରୁନି। ସରକାର ଯଦି ଏଇଟା ଭେଡ଼ିବନ୍ଧରା ତୁରନ୍ତ କରିଦିଅନ୍ତେ ଆମେ ବଞ୍ଚିଯାଆନ୍ତୁ, ଜୀବନ ରକ୍ଷା ହୁଅନ୍ତା, ଆଉ କୃଷି କ୍ଷେତ୍ରରେ ଆମର ସୁବିଧା ହୁଅନ୍ତା। ପରିବା ଚାଷ ଏରିଆଟା ହେଉଛି, ପରିବା ବହୁତ ହୁଏ, ଆଉ ପରିବା ଚାଷ ମଧ୍ୟ ହୋଇପାରନ୍ତା, ଆଉ ଲୋକ ବଞ୍ଚି ରହନ୍ତେ, ଜୀବିକା ନିର୍ବାହ କରନ୍ତେ। ଆଉ ଗତ ଚାରି ବର୍ଷ ତଳେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ସରକାରୀ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ଆଡ଼ିବନ୍ଧର ଅନୁଧ୍ୟାନ କରିଥିଲେ, ହେଲେ ଏ ଯେ ବୁଢ଼ା ବଳଙ୍ଗ ନଦୀର ଆଡ଼ିବନ୍ଧକୁ କ'ଣ ପାଇଁ ପଥର ପେଞ୍ଚିଂ କରାଯାଉନାହିଁ ତାହା ଗ୍ରାମବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ। ଏପରିକି ସରକାର ଚାଷୀଙ୍କ ପାଇଁ ଆଜକୁ ଚାରି ବର୍ଷ ତଳେ ବୁଢ଼ା ବଳଙ୍ଗ ନଦୀ ଉପରେ ଜଳସେଚନର ବ୍ୟବସ୍ଥା କରିଥିଲେ, କିନ୍ତୁ ସେହି ଜଳସେଚନ ବ୍ୟବସ୍ଥା ଆଜି ଭଗ୍ନାବସ୍ଥାରେ। ସେପଟେ ଏ ନଦୀର ଆଡ଼ିବନ୍ଧ ସମ୍ପର୍କରେ ଆମେ ଜଳ ସମ୍ପଦ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ଆମ ହାତରେ ଆଉ ସେସବ ନାହିଁ, ଏବେ ତାକୁ ଆଉ ଏକ ବିଭାଗ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ହାତକୁ ନେଇଯାଇଛି ବୋଲି ସେ କହିଛନ୍ତି। ସବୁବେଳେ ବନ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ମାନେ କତା ଖାଇ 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 ଏପର୍ଯ୍ୟନ୍ତ ଇଏ ଏବେ ସୁଦ୍ଧା ବାଘୁଆପାଳ ଗାଁ ତଳକୁ ପହଞ୍ଚିଗଲା ଯେ ନଦୀ। ତେଣୁ ଗୋଟେ କଥା ହେଉଛି, ଆମେ ବହୁତ ଥର ଆଜ୍ଞା ଆପତ୍ତି ଅଭିଯୋଗ କଲେ ଯେ ଅଭିଯୋଗ ଆମର କେହି ଶୁଣୁନାହାନ୍ତି। ଏ ନିର୍ବାଚନ ସମୟରେ ଇଏ ନେତା କୁଜି ନେତା ବହୁତ ସବୁ ଆସୁଛନ୍ତି, ସେମାନେ ବି କହୁଛନ୍ତି ହଁ ବୁଝିବା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ବୁଝାମଣା କିଛି ନାହିଁ। ୟା ପାଇଁ ଆମେ ଆଜ୍ଞା ବହୁତ ଯାହାକି ଚାଷ କରୁଥିଲେ ସେ ଜମି ଆମର ଇଏ ଧୋଇଗଲାଣି, ଗୋଟେ ପଏଣ୍ଟ ବସିଥିଲା ତିନି ଚାରି ବର୍ଷ ତଳେ, ସେ ପଏଣ୍ଟ ବି ସେଇ ନଦୀରେ ଭାସିଗଲା ଯେ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ଆମେ ରହିଛେ ଆଜ୍ଞା, ବାଘୁଆପାଳ ଗାଁ ନଦୀରେ ପହଁରୁଛି। ପଞ୍ଚାୟତରୁ ବି ଜଣେଇଥିଲି, ଜିଲ୍ଲା ପରିଷଦକୁ ବି ଜଣେଇଥିଲି, ବିଡ଼ିଓଙ୍କୁ ବି ଜଣେଇଥିଲି, ଆଉ କିଛି ସେମିତି କିଛି ଆସିନି। ଆଉ ଆମେ ଚାହୁଁଛୁ ଯେ ଏଇ ଗାଁର ଭେଡ଼ିବନ୍ଧଟା ବନ୍ଧା ହେଲେ ଆମ ଗ୍ରାମବାସୀ ଉପକୃତ ହେବେ, ସେଇଟା କାମ ହବ ବୁଝିପାରିଲେ ଆଜ୍ଞା, କାମ ହବାଟା ମସ୍ତ ହେଲା। ହଁ, ଆଉ ତାର ବର୍ତ୍ତମାନ ସେଟା କ'ଣ କି ସେଟା ତା ଭିତରେ ହେଲା କ'ଣ, ସେ ତାକୁ ଓସିସି ନେଇଯିବ, ଆମେ କରିବାର ଥିଲା ଆଜ୍ଞା, ତାକୁ ଓସିସି କରିବ, ଓସିସି ଗୋଟେ ମାନେ ଆମ ଡିପାର୍ଟମେଣ୍ଟ ଗୋଟେ ସଂସ୍ଥା ବୁଝିଲେ ଆଜ୍ଞା, ଆଉ ଓସିସି କରିବ, ସେ ଓସିସି କୁ ତେଣୁ ସେ ତାର କାଗଜପତ୍ର ରେଡି କରୁଛି। ତେବେ ଏଇ ବୁଢ଼ା ବଳଙ୍ଗ ନଦୀ କୂଳରୁ 1973 ମସିହା ବନ୍ୟାରେ ଏହି ତିନୋଟି ଗାଁ ବିସ୍ଥାପିତ ହୋଇଥିଲା, ଆଉ ଏବେ ବୁଢ଼ା ବଳଙ୍ଗ ନଦୀ ଆଡ଼ିବନ୍ଧ ଖାଇଯାଉଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ। ଏମିତିରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଉପରେ ନଜର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।